କେବେ କାନରେ ପଡ଼ିବ ତରା ସିଂହାର ଗୁହାରି, ଶୋଚନୀୟ ନୀତିଦିନିଆ ଚଲାପଥ, ନିଜେ ଅଣ୍ଟା ଦୋଡ଼ି ରାସ୍ତା ସଫା କଲେ ଗ୍ରାମବାସୀ। ଏ ଦୃଶ୍ୟ ହେଉଛି ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ ଉପଖଣ୍ଡ ବିଜେପୁର ପଞ୍ଚାୟତର। ଚାରିଆଡ଼େ କୁଡ଼ କୁଡ଼ ଅଳିଆ, ଆଉ ଜମି ରହିଛି କାଦୁଅ। ହାତରେ କୋଦାଳ ଫାଉଡ଼ା ଧରି ଚାଲିଛି କାଦୁଅ ସଫା, କାନ୍ଧରେ କାନ୍ଧ ମିଶାଇ କାମ କରୁଛନ୍ତି ଗ୍ରାମବାସୀ। ନିଜ ପକେଟ୍ରୁ ଟଙ୍କା ଖର୍ଚ୍ଚ କରି ତିନୋଟି ଟ୍ରାକ୍ଟର ଲଗାଇ କାମ କରିଛନ୍ତି। ତିରିଶରୁ ଚାଳିଶ ଗ୍ରାମବାସୀ ସହ ଶ୍ରମିକମାନେ ମିଶି ନିଜ ଚଲାପଥକୁ ସଫା କରିବା ସହ ମରାମତି କରିଛନ୍ତି। ବହୁତ ଅସୁବିଧା ହେଉଛି, ଯେଇ ନେଇ ହେଉଛେ ପାନ ଧରିକରି ଗଲେ ବି ଯେଇ ନେଇ ହେଉଛେ ପୁରା ଅବସ୍ଥା ହେଇଯାଉଛେ। ହଁ, ଆରୁ ଚାଲି ନେଇ ହେଉଛେ, କେନ୍ ଗାଡ଼ି ଗୁଡ଼ା ଯାଉଥିଲେ ସ୍ଲିପ୍ ହେଇଯାଉଛେ। ହଁ, ପାନ ଛିନି କରି ନେଲା ବେଲ୍କେ ବି ବହୁତ ମଇଲା ହେଇଯାଉଛେ। ଆମର୍ ଗାଁ କା ହେଲା କାଦୋ ତ ହେଉଛେ, ଆରୁ ଯାର ଜାଗା ନେଇ ସେ ଗାଁ ଖୁଲି ଏଖା ପାନ ପକଉଛେ, ଆର୍ ଗାଁ ଖୁଲି ଏଖା କେଚରା ଗଦଉଛେ। ନଲ ଛୁଆ ଆଗେ ଦେଖି ଯାହା ତଲେ ଆମେ ପାନ ହେଇ ଯାଉଛୁ, କେନ୍ତା ହେଇଛେ ଯେ। ତରା ସିଂହା ଗାଁକୁ ସବୁଦିନିଆ ରାସ୍ତା ଅବସ୍ଥା ଅତି ଶୋଚନୀୟ। ଯାତାୟାତ ପାଇଁ କଂକ୍ରିଟ ରାସ୍ତା ନିର୍ମାଣ କରିଥିଲେ ରାଜ୍ୟ ସରକାର, ହେଲେ ଗତ ଦଶ ବର୍ଷରୁ ଉର୍ଦ୍ଧ ସମୟ ହେବ ରାସ୍ତାଟି ସଫା ନ ହେବା ଯୋଗୁଁ ପଡ଼ି ରହିଛି। ଏହା ସହ ସାମାନ୍ୟ ବର୍ଷା ହେଲେ ରାସ୍ତା ଅବସ୍ଥା ବେହାଲ ହୋଇପଡ଼ିବା ସହ ଜମେ ମୋଟାର କାଦୁଅ, ଯେଉଁଥିରେ ଗାଡ଼ି ନେଇ ଯିବା ତ ଦୂରର କଥା, ଚାଲିକି ଯିବା ବି ଅସୁବିଧା ହୋଇପଡ଼େ। ଟିକିଏ ଅସାବଧାନତା ହେଲେ ଦୁର୍ଘଟଣା ବି ଘଟିପାରେ। ଏନେଇ ସରପଞ୍ଚଙ୍କଠୁ ଆରମ୍ଭ କରି ପ୍ରଶାସନକୁ ଲିଖିତ ଆକାରରେ ଜଣାଇଥିଲେ ବି କେହି ଶୁଣୁନଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। କାଣା ସାର୍, ଏତେ ଏତେ ସରପଞ୍ଚ ମାନେ ଆସିଲେ ସଦାବେଳେ ସେ ସରପଞ୍ଚ ମାନେ ରୋଡ଼ ରାସ୍ତାରେ ଯାଉଛନ୍, କେତେବେଳେ ଗାଁର ତାର ମାନେ ଖିଆଲ ନେଇ ରଖବାର। ଅନେକ ଅନେକ ଯେନ୍ ଫ୍ରଣ୍ଟ ମନକେ ତାହାକୁ କମାନି ହେଉଛେ, ସେ ଫ୍ରଣ୍ଟ ମନକର ଧ୍ୟାନ ଦେଉଛନ୍। ଏନ୍ତାକି ଆମର ଯେନ୍ ଖଲିଆ ବନ୍ଦ ଅଛେ, ସେ ଖଲିଆ ବନ୍ଦ କୁଡ଼ଲା ମାଟ କୁଡ଼ୁଛନ୍ ନ, ସେନେ ତାଙ୍କର କାଏଁ ମଲେ ଅଛେ ଯେ ଆମେ ତ ନି ଜାନବାର, ଲେକିନ୍ ଗାଁରେ ସେମାନେ ଖୁଦ୍ ପାନ ପୁନା ଦୋହରଉଛନ୍। ସଦାବେଳେ ଆମେ ଚାଲୁଛୁଁ, ଉଇ ତାଙ୍କର ବାଇକ୍ ସବୁ ଚାଲୁଛେ, ଚାଲିଲା ପରେ ସେମାନଙ୍କର ମନକର ଆଖି ନେଇ ଦିଶବାର। ସାର୍, ଆମେ ଯେନ୍ ପିରିୟଡ଼ରେ ସରପଞ୍ଚ ଥିଲୁ, ସେ ପିରିୟଡ଼ରେ ପାଞ୍ଚ ଟଙ୍କା ବି ଗ୍ରାଣ୍ଡ ନେଇ ଆସବାର। ବର୍ତ୍ତମାନ କୋଟି କୋଟି ଟଙ୍କା ଗ୍ରାଣ୍ଡ ଆସିକରି ବି ସେ ବାମନ ମୁଣ୍ଡା, ସେ ଖଲିଆ ବନ୍ଦ, ସେ ଆମର ତରା ସିଂହାର ସେ କେନ୍ ରୋଡ଼ ଗୋଟେ ନେଇ କିଛି ହଉଥିବା ସେଠାନେ କରୁଛନ୍, ଯେନ୍ଟା ବ୍ରିଜ ଗୁଟେ କରିଦେଉଛନ୍ ସେଟାକେ ଅପଡ଼େଟ୍ କରବାର୍ ନାହିଁ କି କିଛି ନାହିଁ, ଏନ୍ତା ଅବସ୍ଥାରେ ବର୍ତ୍ତମାନ ପିରିୟଡ଼ରେ ଚାଲିଛି। ପ୍ରଶାସନକେ ଦାୟିତ୍ୱ ଦିଆଯାଇଛି ଗ୍ରାମାଞ୍ଚଳର ଡେଭଲପମେଣ୍ଟ ଲାଗି, ସେମାନେ ଯଦି ଅଣଦେଖା କରିବେ, ଆର୍ ଗାଁର ଲୋକ ଯଦି ନିଜର ପରିଶ୍ରମ କରିକରି, ଯେନ୍ତା ଆପଣ ଦେଖୁଛନ୍ ଗୋଟେ କିଲୋମିଟର ହେବା ଏମାନେ ମଇଲା ସଫା କଲେନ। ମୁଇଁ ଭାବୁଛେ ବିଡ଼ିଓଙ୍କୁ ଏବଂ ଉପଜିଲ୍ଲାପାଳଙ୍କୁ ସ୍ୱତନ୍ତ୍ର ଭାବେ ଦାବି କରୁଛେ, ଏଇ ଯେଉଁ ପିଲାମାନେ ଏଇନେ ସ୍ୱତନ୍ତ୍ର ଭାବେ ସ୍ୱଚ୍ଛକର୍ମୀ ଭାବରେ ନିଯୁକ୍ତି ହେଇଛନ୍, ତାଙ୍କୁ କୌଣସି ବି ବ୍ୟବସ୍ଥା କରିକରି ତାଙ୍କର ବ୍ୟବସ୍ଥା କରିଦେବା ଲାଗି ଆମେ ଦାବି କରୁଛୁ। ତରା ସିଂହା ଗାଁକୁ ରାସ୍ତା ଅବସ୍ଥା ବିପଦ ସଂକୁଳ ଥିବାବେଳେ ପ୍ରଶାସନର କେମିତି ନଜର ପଡ଼ିନି ତାହା ଏଠି ପ୍ରଶ୍ନବାଚୀ। ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ରୁ ଅଙ୍କୁର ଅଗ୍ରୱାଲଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।